ନିଶ୍ଚିତ ଭାବରେ ମୋର ସେ ବିଶ୍ୱାସ ଅଛି ଯେ ଦଳ ମୋତେ ପୁଣି ନବ ଏବଂ ଟିକେଟ ଦବ ଏବଂ ମୁଁ ନିର୍ବାଚନରେ ମଧ୍ୟ ଜିତିବି, ଯଦିର ପ୍ରଶ୍ନ ନାହିଁ। କାରଣ ଦଳ କେବେ ଚାହିଁବ ନାହିଁ ଯେ ଜଣେ ହାରିବା ପ୍ରାର୍ଥୀକୁ ଟିକେଟ ଦବା ପାଇଁ। ଦଳ ବହୁତ ଏକ୍ସରସାଇଜ କରୁଛନ୍ତି, ତେଣୁକରି ଏଠି ଯିଏ ଦଳରେ ଯିଏ ଜିତିବ ଦଳ ତାକୁ ସଦାବେଳେ ସମ୍ମାନ ଦେଇଛି, ମାନେ ତାକୁ ଟିକେଟ ଦେଇଛି ଏବଂ ନିର୍ବାଚନରେ ଲଢ଼ିଛି। ତ ଭାବରେ ପ୍ରଶାନ୍ତ ଜଗଦେବ ଡେ ୱାନ୍ରୁ ମାନେ ଜିନ୍ଦା ଘୋଡ଼ା ଏବଂ ଚ୍ୟାଲେଞ୍ଜ ନେବାର ଲୋକ ଆମେ। ଯଦିର ପ୍ରଶ୍ନ ବିଜେଡି ନିଶ୍ଚିତ ଭାବରେ ଟିକେଟ ଦେବ ଏବଂ ବିଜେପି, ମୋର ସେ ବିଶ୍ୱାସ ରହିଛି, ମୁଁ 100% ବିଶ୍ୱାସ। ଆପଣ ଯେତେବେଳେ ମୋତେ ପଚାରିଛନ୍ତି ଗୋଟିଏ କଥା କହିଛି, ମୁଁ ବିଜୁ ଜନତା ଦଳର ଜଣେ କର୍ମୀ ଏବଂ ବିଜୁ ଜନତା ଦଳକୁ ବିଶ୍ୱାସ କରେ ଏବଂ ମୋତେ ଦଳ ଟିକେଟ ଦେବ ଏବଂ ମୁଁ ନିର୍ବାଚନ ଲଢ଼ିବି ଏବଂ ଜିତିବି। ଦଳ ଯାହା ନିଷ୍ପତ୍ତି କରିବ ମୁଁ ସେଥିରେ ଏକମତ, ଯୋଉଠି ଲଢ଼ିବାକୁ ପଠେଇବି ମୁଁ ସେଠି ଅଛି। ଜାଣିଛନ୍ତି ମୁଁ ଖୋର୍ଦ୍ଧାରେ ପ୍ରଥମ ରାଜନୈତିକ ଜୀବନ ଆରମ୍ଭ କରିଥିଲି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ଦଳ ମୋତେ ପଠେଇଲା ବେଗୁନିଆ ଲଢ଼ିବାକୁ, ମୁଁ ବେଗୁନିଆ ଗଲି, ପୁଣି ମୋତେ ଚିଲିକା ପଠେଇଲେ ଚିଲିକାକୁ ଗଲି, ଆଗାମୀ ଦିନରେ ଯୋଉଠି ପଠେଇବି ମୁଁ ସେଠି। ବିଜେପି ଦଳ ନିଷ୍ପତ୍ତି କରିବ, ଯେତେବେଳେ ସମୟ ଆସିବ ସେ ଠିକ୍ ସମୟରେ ନିଷ୍ପତ୍ତି ନେବେ।